ନ ଖାଇକରି ଘରକୁ ନେଉଛନ୍ତି ନେ ବଢିଆ ଲାଗେ ଖାଇବା ଲାଗି ଏଇଟା ମତେ ଦିଅ ନାଇଁ ଦିଅ ଝୋଳ ଆଳୁ ଚଟ କରୁଛି ଝୁଳ ପାଣି ପାଣି କରି ଦିଅ ଯାକୁ ରୁକୁ ଏଇଟା ଆଳୁ କାଢିବ ମତେ ବନାଇ ବୋଇଲ 2 କିଲୋ ନ ଆଣିଛି ବୋଇଲ ବୋଇଲେ ଉଠଲେ ପାଣି ହବ ବୋଇଲେ ଆର ଉଠଲେ ଲୁଣ କିଏ ଖାଇବ ଦେଖେ ଦେଖେ କେମିତି ଖାଉଛି କାଇ ତତେ ବାତ କଣ ଦରକାର ଅଣ୍ଡା ଖାଇବ କଣ ଅଣ୍ଡା ଓହୋ ବହୁତ ଟେଷ୍ଟ ହଉଛି ଖାଇବୁ ଏ ନାଇଁ ତୁ ନ ଖାଇଥା ଭଲରେ ଖାଇଥା ପରେ ହେତେ ସରିଲେ করে ओहो हाँ हाय मारो बिले ଖାଇବି ନା तू भी उंडा पाइचु ଏ ତାକୁ ପାଣି ଦେବ ଜଣେ ପ୍ରାଣ ଛାଡିଲା ପ୍ରାଣ ଛାଡିଲା କାଢା ଗୋଟେ ପାଣି କାଢା ଦେବ ଅଣ୍ଡା ଅଣ୍ଡା ଖାଇବ ଅଣ୍ଡା ଖାଇବ କି ଅଣ୍ଡା ଦେଖ ଦେଖ ଅଣ୍ଡା अंडा आज खाऊ बेसी खुशी हो जदी बोधे फुलाबो बहुत खुशी लाଗୁଛି ଅଣ୍ଡା ଖାଇକି ଖାଇବ କି ଅଣ୍ଡା ଖାଇମୁ କା अंडा खाइबु ଅଣ୍ଡା ଖାଇମୁ ଖାଇମୁ ଅଣ୍ଡା ଫଟାଇ ଖାଇମୁ କା ଅଣ୍ଡା ଫଟାଇ ନା ଖାଇବ ଆମେ ବଢିଆ हां हां ଅଣ୍ଡା ଖାଇମୁ ଅଣ୍ଡା ଖାଇମୁ ଖାଇବ